ପଞ୍ଚାୟତ ନିର୍ବାଚନରେ ଏବେ ଧୀରେ ଧୀରେ ଗ୍ରାମାଞ୍ଚଳରେ ଆର ଉଷ୍ଣତା ବଢ଼ିବାରେ ଲାଗିଛି। ତେବେ ମୁଖ୍ୟ ଛକ ଓ ରାସ୍ତା ମାନଙ୍କରେ ପୋଷ୍ଟର ୱାର୍ ଆରମ୍ଭ ହୋଇଗଲାଣି। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ପୋଷ୍ଟର ଦେଖେଇବେ ବୁଲେଇକିରି। ଦେଖନ୍ତୁ, ଶଙ୍ଖ ଚିହ୍ନର ପୋଷ୍ଟର ଲାଗିଛି ଗୋଟିଏ ପଟେ, ଆଉ ଗୋଟେ ପଟେ ଏଇ ଯେଉଁ ଛକ ରହିଛି, ବିଜେପିର ମଧ୍ୟ ପୋଷ୍ଟର ଲାଗିଛି। ବଡ଼ ବଡ଼ ଯେଉଁ ଛକ ରହିଛି, ଦୋକାନ ବଜାର ରହିଛି, ରାସ୍ତାଘାଟ, ଯେଉଁ ମେନ୍ ଛକ ତାଇନ୍ତର, ଭେଜା, ହାଣ୍ଡିପୁଟ ଛକ, ବିଶାଖାପାଟଣାକୁ ସଂଯୋଗ କରୁଥିବା, ପାଡ଼ୁଆ ନନ୍ଦପୁରକୁ ସଂଯୋଗ କରୁଥିବା, ଜଲାପୁର ଲମତାପୁରକୁ ସଂଯୋଗ କରୁଥିବା ଏଇ ଯେଉଁ ଛକରେ ଏବେ ପୋଷ୍ଟର ଆପଣମାନେ ଦେଖୁଥିବେ, ଶଙ୍ଖ ଚିହ୍ନର ବିଜେଡ଼ିର ଏବଂ ବିଜେପିର ପୋଷ୍ଟର ୱାର୍ ଚାଲିଛି। ଏଠି ପୋଷ୍ଟର ଧମାଘଟ ଭାବେ ଲାଗିଛି, କିନ୍ତୁ କଂଗ୍ରେସର ଏପର୍ଯ୍ୟନ୍ତ କୌଣସି ପୋଷ୍ଟର ଆମେ ଦେଖିବାକୁ ପାଇନୁ। ହାଣ୍ଡିପୁଟ ଛକରେ ଆମେ ଦେଖୁଥିଲେ, ଉଭୟ ବିଜେଡ଼ି ଓ ବିଜେପିର ପୋଷ୍ଟର ଯେଉଁ ୱାର୍ ଗୋଟେ ପଟେ ଦେଖିବାକୁ ମିଳିଛି। କଂଗ୍ରେସର ଏପର୍ଯ୍ୟନ୍ତ କୌଣସି ପୋଷ୍ଟର ଆମେ ଦେଖିବାକୁ ପାଇନୁ। ଆମ ସହିତ ଜଣେ ଭାଇ ଅଛନ୍ତି ହାଣ୍ଡିପୁଟ ଛକରେ, ଆମେ ତାଙ୍କୁ ପଚାରିବା, ଜାଣିବା ନିର୍ବାଚନର ମାହୋଲ କିପରି ରହିଛି ଆଉ ଯେ ପୋଷ୍ଟର ୱାର୍ ଏ କ'ଣ କହୁଛି। ଭାଇ, ନା କ'ଣ ଆପଣଙ୍କର? ମୋ ନାଁ ହେଉଛି ନଟରାଜ ଖିଲ। ମୋ ଗାଁ ହେଉଛି ତାଇତର, ଜିପି ଭେଜା, ନନ୍ଦପୁର। ମୁଁ କ'ଣ ଭାବୁଛି ମାହୋଲ ରହିଛି ନିର୍ବାଚନ? ମାହୋଲଟା ବହୁତ, ମାନେ ଏଥର ବହୁତ କିଛି ଅଲଗା ଡିଫରେଣ୍ଟ ଆସୁଛି। ଏଇ ଯେଉଁ ପରିବର୍ତ୍ତନ ଲୋକ ବି ଚାହୁଁଛନ୍ତି। ହଁ, କ'ଣ ପାଇଁ ପରିବର୍ତ୍ତନ ଲୋକ ପରିବର୍ତ୍ତନ ଚାହୁଁଛନ୍ତି? ମାନେ ୟୁଥ୍ ଚାହୁଁଛନ୍ତି ବହୁତ ପରିବର୍ତ୍ତନ, ବୁଝିଲେ କି? ଆଉ ଯେଉଁ ଏଜ୍ ଲୋକମାନେ ଚାହୁଁଛନ୍ତି କିଛି ପୁରୁଣା ଇଏ, ଆଉ ଯେଉଁ ୟୁଥ୍ ଚାହୁଁଛନ୍ତି ଅଲଗା, ଯେଉଁ ମାନେ ସରକାର ଆସିଲେ ଅଲଗା ଅଲଗା ବିଭିନ୍ନ ପ୍ରକାର। ନାଇଁ ନାଇଁ, ପଞ୍ଚାୟତ ନିର୍ବାଚନରେ ତ ସରକାର ଆସିବ ନାହିଁ। ସରକାର ତ ଓଡ଼ିଶାରେ ବିଜେଡ଼ିର ଚାଲିଛି। ହେଁ, ପଞ୍ଚାୟତ ନିର୍ବାଚନରେ ଆପଣମାନେ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟକୁ ଇଏ ମାନେ କରିବେ। କିନ୍ତୁ ଏଥର ଯୋଉ କଂଗ୍ରେସ, ବିଜେଡି, ବିଜେପିରେ କ'ଣ ମାହୋଲ ରହିଛି, ଖାସ କରି ଏଇ ଅଞ୍ଚଳରେ? ଖାସ କରିକି ଏଥର ମାନେ ବିଜେପିର ମଧ୍ୟ ବହୁତ ଦବଦବା ରହିଛି। ଆଉ ତାପରେ ବିଜେଡ଼ିର ମଧ୍ୟ ରହିଛି, କଂଗ୍ରେସର ବି ରହିଛି। ବହୁତ ପରିବର୍ତ୍ତନ ହେବ ଏଥର। ହେଲେ ଯାହା ଲାଗୁଛି ଯେ ତ୍ରିମୁଖୀ ଲଢ଼େଇ ହବ? ହଁ, ତ୍ରିମୁଖୀ ଲଢ଼େଇ ବହୁତ ଭୟଙ୍କର ହେବ। ଭୟଙ୍କର ହବ। ହଁ। ହେଲେ ଆଚ୍ଛା, କ୍ୟାଣ୍ଡିଡେଟ୍ ହିସାବରେ ଏଇଟା କୋଉ ନମ୍ବର, 2 ନମ୍ବର ଜୋନ୍ରେ ଯାଉଛି? ଏଇଟା 2 ନମ୍ବର ଜୋନ୍ ଯାଉଛି। 2 ନମ୍ବର ଜୋନ୍ରେ ଯାଉଛି। ତ ସ୍ଥାନୀୟ ମହିଳା ଏଇଠିର ପ୍ରାର୍ଥୀ ହେଇଛନ୍ତି ପ୍ରାର୍ଥୀ ବିଜେପିର। ହେଇଛନ୍ତି, ହଁ। ସେଟା ପାଇଁ ବିଜେପିକୁ ଅଧିକା ଯିବ ନା ବିଜେଡ଼ିକୁ ଅଧିକା ଯିବ? ମାନେ ଏଠି ଟକ୍କର ରହିବ, ତିନିଟା ପାର୍ଟିର ମଧ୍ୟ ଟକ୍କର ରହିବ। ମୁଁ ଯାହା ଭାବୁଛି, ଲୋକମାନଙ୍କର ଯେଉଁ ମାହୋଲ ଦେଖୁଛି, ସେ ଟକ୍କର ରହିବ ତିନିଟା ପାର୍ଟି ମଧ୍ୟ। ଛକରୁ ନିର୍ବାଚନୀ ମାହୋଲ କ'ଣ ରହିଛି ଆମେ ପରିକ୍ରମା କରୁ କରୁ ଆମ ସହିତ ଜଣେ ଅଟୋ ଚାଳକ ଭାଇ ରହିଛନ୍ତି। ଆମେ ତାଙ୍କୁ ବି ମଧ୍ୟ ପଚାରି ବୁଝିବା। ସେ ଦିନ ତମାମ ଏଇ ଅଞ୍ଚଳରେ ଏକ ଅଟୋ ଚାଳନା କରୁଛନ୍ତି, ତାଙ୍କ ପାଖରେ ବି ବହୁତ ଖବର ରହୁଛି। ନିର୍ବାଚନ ଚାଲିଛି, ଜିଲ୍ଲା ପରିଷଦ ଜୋନ୍ 2ଟା, ଏ ଯେଉଁ ଛକରେ ଯେଉଁ ଗହଳି ହେଉଛି, ଜାଣୁଥିବ, ବିଜେଡ଼ି, ବିଜେପି, କଂଗ୍ରେସରେ କାହାର ମାହୋଲ ଅଧିକା ରହିଛି? ସେଟା ତ କହିହେବ ତମ ନାଁ ନାହିଁ। କ'ଣ, ନାଁ କ'ଣ? ମୋ ନାଁ ହେଉଛି ସୁକାନ୍ତ ପାଙ୍ଗି। ମୁଁ ବାଣ୍ଡାରେ ରହୁଛି। ନିର୍ବାଚନ ବୋଲେ ତ କହିହେବ ନାହିଁ, କାହିଁକି ନା ଆଜିକାଲି ସମସ୍ତେ ନେଇକି ସମସ୍ତେ ସମସ୍ତଙ୍କର ବ୍ୟସ୍ତରେ ପଡ଼ିଛନ୍ତି। ହୁଁ ହୁଁ ହେଲେ ଯିଏକି ନେଇକି ଭଲ କାମ କରିବେ, ହୁଁ ହୁଁ ତାକୁ ଏକା ସେ ଜିତି ପାରିଲେ ଜିତି ପାରିବେ। କାହିଁକି ନା ଆଜିକାଲି ଅନେକ ମୁଁ ଏମିତି କରିଦେବି, ସେମିତି କରିଦେବି ବୋଲି ଅନେକ କହୁଛନ୍ତି, କିନ୍ତୁ ସେ କାମ ଯାକ କରୁନାହାନ୍ତି। ଅନେକ କାମ, ଗୁଡ଼ାଏ କାମ ବାକି ରହିଛି, କରୁନାହାନ୍ତି। ଗାଁ ନା, ଠିକ୍ ଗହଳିରେ ଅଛି। ବିଜେଡ଼ି, ବିଜେଡ଼ି, ବିଜେପି, କଂଗ୍ରେସ, ଏ ତିନିଟା ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛି, କାହାକୁ ଭୋଟ ଦିଆହବ, ଦେବ? ମୋ କଥା ବୋଲେ ତ ସେଟା ସେମିତି କିଛି ମୁଁ ଡିସାଇଡ଼୍ କରିନାହିଁ, କାହାକୁ ଡିସାଇଡ଼୍ କରିନି। କିନ୍ତୁ ଯେ କି ଭଲ କାମ କରୁଛି। କିଏ? ଏବେ ସରକାର ତ ବିଜେଡ଼ିର ଅଛି, ଓଡ଼ିଶାରେ ସରକାରର ବିଜେଡ଼ି ଅଛି। ହେଲେ କିଏ କାମ କରିବ କି କିଏ କରୁଛି? ଏବେ ତ ମୋ ମତରେ ବିଜେଡ଼ି ଏକା ଭଲ କାମ କରୁଛି। କାହିଁକି, କେମିତି, କେଉଁ କେଉଁ କାମ କରୁଛି? କେମିତି ବୋଲେ, ଯେତିକି ନିକି ଭଲ ଭଲ କାମ, ଯେତିକି ଆଗରେ ନିକି କଂଗ୍ରେସ ଥିଲା, ସେ ସମୟରେ କିଛି ନଥିଲା, କିଛି କରୁନଥିଲେ। ତେବେ ଯେତେବେଳେ ବିଜେଡ଼ି ଆଇଲା, ବିଜେଡ଼ି ଆଇଲା ସେ ସମୟରେ ଗାଁ ଗାଁକୁ ପ୍ରାଇମେରୀ ସ୍କୁଲ ଯାକ ହେଲା। ତାପରେ ଲୋକମାନେ ଶିକ୍ଷିତ ହେଲେ। ତାପରେ ଅନେକ ଏ ସମସ୍ୟାର ବି ବିଜେଡ଼ି ସମାଧାନ କରୁଛି। ତାପରେ ଇନ୍ଦିରାବାସ, ତାପରେ ଗରିବ ଲୋକକୁ ଏମିତି ସାହାଯ୍ୟ କରୁଛି। ହଁ, ଚାଉଳ ଏସବୁ ଦେଉଛି, ଏମିତି ସାହାଯ୍ୟ କରୁଛି ଆଉ। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ, ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।